ମ୍ୟାଡ଼ାମ୍ କହିବେ ନୂଆଖାଇ କେତେ ଦିନ ଆପଣ ପ୍ରସ୍ତୁତି କରିଥିସନ୍ ଆର୍ କାଣା କାଣା କାର୍ଯ୍ୟକ୍ରମ କରିଥିସନ୍? ଆଗରୁ 8 ଦିନ 4 ଦିନ ଆଗରୁ ସବୁ ରେଡ଼ି କରିକି ରଖିଥିସୁଁ, ଆଉ ପୂଜାପାଠର ଲାଗି ସବୁ ଇଏ କରିକି ଥିସୁଁ। ନୂଆଖାଇ ବର୍ଷକେ ଥରେ ଆସି ତ ଘର ଦ୍ୱାର କେନ୍ତା ସଫା କରିକିରି କେନ୍ତା କରି ଆପଣ ମାନେ କରିଥିସନ୍? ସବୁ ସଫା ସୁତର କରିକିରି ଘର ଦ୍ୱାର କପଡ଼ା ଲତା ସବୁ ସବୁ ସଫା ସୁତର କରିକିରି କରିଥିସୁଁ। ଯାହା କରିଥିସନ୍ 8 ଦିନ ଆଗରୁ ପ୍ରସ୍ତୁତ ହେଇଥିସନ୍ ନୂଆଖାଇ, ଯେହେତୁ ବଡ଼ ତିହାର ସେମାନେ ଖୁସ୍ ଖାସ୍ରେ ପାଳନ କରବା ଲାଗି କାଣା କହିବେ, କେନ୍ତା ପ୍ରସ୍ତୁତ କରିଥିସନ୍, କେତେ ଦିନ ପ୍ରସ୍ତୁତି କରିଛନ୍, ଆର୍ କାଲକେ ଯେନ୍ ନୂଆଖାଇବେ କେତେବେଳୁ ଆରମ୍ଭ କରିବେ, କେତେବେଳେ ନୂଆ ଖାଇବାର ଲଗନ ଅଛେ? ନୂଆ ଖାଇବାର ଲଗନଟା ହେଉଛେ ସକାଳ 9:00 ରୁ 10:40 ଭିତରେ ଦେଇଛନ୍ ଟାଇମ୍। ଆଉ ପ୍ରସ୍ତୁତି ତ ଆମର 7 ଦିନ 8 ଦିନ ଆଗରୁ ପୁରା ସବୁ ନୂଆଖାଇ ଲାଗି ଆମେ ରେଡ଼ି ହେଇସୁଁ। ଘର ଦ୍ୱାରା ସବୁ ସଫା ସୁତରା ସବୁ କରାଯାଇସି, ଆର୍ ଆମର ଯେତିକି କୁଲା ବାନ୍ଧି ସବୁ କୁଲା ଡାଲିଆ ଆମର ବାସନ କୁସନ ସବୁ ମଜା ଧୁଆ କରିକିରି ଆମେ ମହାପୁରୁ ଖଟିଲି ସହିତ ସବୁ ଇଏ କରି ସେଦିନ ଆମେ ଲକ୍ଷ୍ମୀ ବି ବସେଇଛୁଁ। ଲକ୍ଷ୍ମୀ ବସେଇକିରି ଆମର ସବୁ ନୂଆ ଲଗେଇକିରି ମହାପୁରୁଙ୍କ ନୂଆ ଲାଗି ସାରିଲେ ଆମେ ଖାଇସୁଁ। ଯାହା କହୁଥିଲେ ନୂଆ ଲାଗି ସାରିଲେ ମହାପୁରକୁ, ତାପରେ ସେମାନେ ସବୁ ଘର ପରିବାର ଯିଏ ମୁରବୀ ଥିସି ତାକୁ ନୂଆ ଅନ୍ନ ଦେସି, ନୂଆ ଅନ୍ନ ଦେଇ ସାରିଲା ପରେ ସେମାନେ ସବୁ ଖାଇସନ୍। ଆର୍ କିଛି ଘରର ମୁଖିଆ ଯିଏ ଅଛନ୍ ତାଙ୍କର କଥା ହେମା। ଆଜ୍ଞା, ଆଇଲା କାଲକେ ନୂଆଖାଇ ହେଉଛି, ପଶ୍ଚିମ ଓଡ଼ିଶା ଆମର ବଡ଼ ତିହାର ନୂଆଖାଇ, ତ ଆପଣମାନେ କେନ୍ତା ପ୍ରସ୍ତୁତି ହେଇଛନ୍ ଆଜି ଆର୍ କାଲକେ ସକାଳୁ କେତେ ଜାକଜମରେ ନୂଆ ଖାଇବେ? ଜେନେରାଲି ନୂଆଖାଇଟା ଏଇଟା ଲଗନ ବାହାର କରାହେସି ଜନ୍ମାଷ୍ଟମୀ ଦିନ, ସେଦିନ ଲଗନ ବାହାର କରାହେସି କେନ୍ ଦିନ ନୂଆ ଖାଇବେ ବୋଲିକିରି। ତାପରେ ତାହେଲେ ଆମେ ଭାଇ ବନ୍ଧୁମାନଙ୍କୁ ଡାକିକିରି ତାହେଲେ ଏଇ ଦିନ ତାହେଲେ ସମସ୍ତଙ୍କର ଯିଏ ଯାଇଥିବେ ବି ସମସ୍ତେ ଏକଜୁଟ ହେଇକିରି ନୂଆ କପଡ଼ା ଲତା ପିନ୍ଧିକିରି ଘର ଦ୍ୱାର ଲିପା ପୁଛା କରିକିରି ତାହେଲେ ଆମର ସବୁ ଡକା ହକା କରିକି ଏଇ ଦିନ ତାହେଲେ ସମସ୍ତେ ଏକାଠିନେ ବସିକିରି ତାହେଲେ ଆମର ଯେନ୍ଟା ପ୍ରାଇମ୍ ଡ୍ୟୁଟି ସୁରେଶ୍ୱରୀ ତାଙ୍କ ନେ ଭୋଗ ଲଗାଯିବା, ତାପରେ ତାହେଲେ ଆମେ ସେଇଟା ଭୋଗ ଆଣି ସାରିଲା ପରେ ସମସ୍ତେ ବସିକିରି ଏକାଠି ତାହେଲେ ଖାଇସୁଁ ଆମେ। ଏବଂ ଏଇଟା ଆନନ୍ଦ ଉତ୍ସବରେ ୱିଥ୍ ମଚ୍ ପମ୍ପ ଆଣ୍ଡ ଗ୍ରାଣ୍ଡିୟର ଇଟ୍ ଇଜ୍ ବିଙ୍ଗ ସେଲିବ୍ରେଟେଡ୍ ଏଭ୍ରି ଇୟର। ଯାହା କହୁଥିଲେ ପ୍ରତିବର୍ଷ ଏଇଟା ଗୋଟେ ସେ ତାମାନେ ନୂଆଖାଇକେ ଜାକଜମକରେ କରାଯାଇସି, କାଣା କହିବେ ଆଜି ନୂଆଖାଇ ଆଗର ଦିନ, ଆଜି ହଟ୍ଲି ହାଟବାର ଆଣିକିରି ଆପଣ କେନ୍ତା ହିସାବରେ ପ୍ରସ୍ତୁତି ହେଇକିରି ଅଛନ୍? ସବୁ ଜିନିଷ ଅଣା ହେଇସାରିଲାନ କାଲି ଲାଗି, ଆଜି ଆଜି ସେଟାକେ ରଖିକିରି ଠିକ୍ ଜାଗାରେ ରଖମୁ, ତାପରେ କାଲ୍କି ସବୁ ପ୍ରିପାରେସନ୍ କରମୁ। କରିସାରିଲା ପରେ ଭୋଗ ଲାଗବେ, ଲାଗି ସାରିଲା ପରେ ତାପରେ ସମସ୍ତେ ମିଶିକିରି ଏକା ସାଙ୍ଗରେ ବସିକିରି ଇଏ କରମୁ। ନୂଆଖାଇରେ ଆର୍ ଗୋଟେ ପରମ୍ପରା ରହିଛେ ଯେ ନୂଆ ଧାନ ସାଙ୍ଗେ ନୂଆ କପଡ଼ା ଲତା ବି ଆମେ ପ୍ରାୟ ଯିଏ ଯେନ୍ତା ଯେତ୍କି ପାର୍ସି କରସନ୍, ତ ଆପଣମାନେ ଘିନା ବିକା କେନ୍ତା କରିଛନ୍? ହଁ, କରିସାରିଲୁନ ସବୁ ସବୁ ରେଡ଼ି କରିସାରିଲୁନ କାଲି ପାଇଁ। ଯାହା କହୁଥିଲେ ନୂଆ ଧାନ ସାଙ୍ଗେ ଖାଲି ନୂଆ ଧାନ ନାହିଁ, ସେ ଏଇଟା ନୂଆ ମନ ନେଇକିରି ଖାଇସନ୍। ଏବଂ ଚାଷୀର ଯେହେତୁ ଗୋଟେ ବର୍ଷ ଯାକର ଗୋଟେ ବଡ଼ ତିହାର, ଏଇଟାକେ ନେଇକିରି ସଭେ ପ୍ରସ୍ତୁତ ଅଛନ୍, ଏବଂ ଧନୀ ହଉ ଗରିବ ହଉ ସଭେ ଏଇଟାକେ ଜାକଜମକରେ ପାଳନ କରିବା ଲାଗି ଚେଷ୍ଟା କରସନ୍। ଆର୍ ଇ ରାୟଗୁରୁ ପରିବାର ବି ଏଥର ଫୁଲ୍ ଜାକଜମକରେ ପାଳନ କରିବା ଲାଗି ସେମାନେ ପ୍ରସ୍ତୁତି ସାରି ଦେଇଛନ୍। ସୁବର୍ଣ୍ଣପୁର ଜିଲ୍ଲା ରାୟଗୁରୁପଡ଼ାରୁ ଭିଡ଼ିଓ ଜର୍ନାଲିଷ୍ଟ ନିରଞ୍ଜନ ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।